वेलकम एवरीवन टू काउंसलर्स ट्रेनिंग। तो एटा आमर आज गोटे फोरम अच्छी जो थे कि आम डिस्कस करवा कि आपणकर काउंसलिंग केमती करा जाए। नो डाउट आपण समस्ते काउंसलिंग रे बहुत एक्सपीरियंस्ड अछंती, आपण जानिछंती कि काउंसलिंग केमती करा जाए। तथापि आम किछिटा बहुत ही ऑब्वियस जिनस गुड़ाक डिस्कस करवा जोटा कि आम जो ओवर द कोर्स ऑफ काउंसलिंग करी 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 आम से केबे केबे टेंडेंसी हुए कि आम भूली जाऊ कि केमती करिवार थाए। तो आम से गुड़ाक आज आउ थे से डिस्कस करवा। आउ एट द एंड ऑफ द सेशन आम गोटे लाइव काउंसलिंग रो डेमो भी करवा, जार गोटे वीडियो रिकॉर्डिंग हम आईटा आम आउ थे देखिकी से आम समस्ते आम फीडबैक दबा। तो आपण समस्ते काउंसलिंग करछंती, केत जण काउंसलिंग करिछंती? जस्ट जणे ही पूरा क्राउड रे जस्ट जणे ही काउंसलिंग करछंती, समस्ते करछंती। ओके, तो काउंसलिंग रो मीनिंग कौन, काउंसलिंग माने कौन कहंतु? केही भी जाणनाहंती काउंसलिंग करछंती किंतु केही जाणनाहंती तार मीनिंग कौन? किछि तो गोटे माइंड रे थिबो काउंसलिंग करछु माने आमे कौन करछु, काउंसलिंग रे कौन करा जाय? करेक्ट। तो बेसिकली काउंसलिंग रे आमर ऑब्जेक्टिव हैला कि आमे कन्विंस करू पिलानों को आमर कोर्सेस ज्वाइन करिया पई कि आमे पिलानों को गाइडेंस दो। इफेक्टिव माने कौन? करेक्ट करेक्ट करेक्ट, ठीक कहउछंती। इफेक्टिव माने सक्सेसफुल, सक्सेसफुल काउंसलिंग। सक्सेसफुल काउंसलिंग केबे कुआ जाय? करेक्ट, 100% करेक्ट। तो इफेक्टिव काउंसलिंग सेतेले कुहंती हेला जेबे आपणकर जे भी इनक्वायरी आसछंती सेंटर को से एडमिशन नेइकरी गले ताकु कुहंती इफेक्टिव काउंसलिंग। आमरो लास्ट किछिटा लास्ट 2 इयर्स रु मेगा बैच रो कैंपेनिंग होउची। एटि केत जण मेगा बैच रो कैंपेनिंग विषयरे जानिछंती? कैरियर मंत्र और न्यूज लेटर विषय के जन जानचंती? मेगा बैच बोली सुनी थिले अगुरु सुनी चंती? त माने समसंग रो आईडिया अछि मेगा बैच कैंपेनिंग रे कोन करा होची। तो आमे मेगा बैच कैंपेनिंग करू छु एवरी ईयर मार्च अप्रैल टाइम रे आमे करू छु, कैना से तळे पिलान को परीक्षा सरू छी, खरा दिन छुट्टी हो छी, आउ अलगा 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 प्रकार मार्केटिंग भी केतेटा होची। एएलसी माने करछंती, ओकेसीएल साइड रो मार्केटिंग होची, डीएलसी लेवल रे मार्केटिंग होची। तो आमर एते एते टाइप ऑफ मार्केटिंग होची। आपण सेमिनार करछंती जैकरी स्कूल्स कॉलेजेस रे, ओकेसीएल साइड रो न्यूजपेपर एडवर्टाइजमेंट होची, टीवी एडवर्टाइजमेंट होची, एतेटा जिंसो करा होची। एडा सब कोन पई करा होची कि आमे चाहिबो कि पिलाने आमो सेंटर भितर को आसीबे। तो आमे पैसा खर्च करुचु, बहुत पैसा खर्च करुचु समस्ते कि पिलाने सेंटर भितर को आसंतु, सेंटर विषय जानतु आ सेंटर भितर को आसंतु। किंतु सेंटर भितर को आसला परे आम रेस्पोंसिबिलिटी सरी जाउची कि सरुनी? सेंटर भितर को स्टेप रखिला परे आम रेस्पोंसिबिलिटी आउरी बढ़ी जाउची, कहीं आम एत कष्ट पिला जदि आसुची सेंटर को, सेंटर भितर को आसुची, तमें से भितर को आसिले माने आम सब 100% ट्राई करिबा कि से एडमिशन नेइकरी जाओ। सो दिस इज व्हाई काउंसलिंग इज नेसेसरी, सेति पाए काउंसलिंग दरकार। भल इफेक्टिव काउंसलिंग रो इम्पोर्टेंस हैला एया कि आमे जदि एत्ते टाइम एफर्ट आउ मनी स्पेंड करी कि पिलान को सेंटर भितर को आणुचु, तले सेंटर भितर को आसला परे आमे तंको केमिति गाइड करूचु कि से 100% कन्वर्ट हेकरी जाउचि बाहर को। धरतु आम सब एमती क्याल्कुलेशन्स करू आम बिजनेस प्लान हेले जहाँ भी हेले आपण माने भी प्लानिंग करूबे कि नेक्स्ट 6 मंथ्स रे आम इनक्वायरी आसीबो 100टा, धरतु नेक्स्ट 1 वीक रे 100टा इनक्वायरी आसिले 10 जण कन्वर्ट हेबे। आम 10 जण को कहीं धरिकी बसिबु? आम कहबो 100टा आसिबे से 90 जण कन्वर्ट हेबे, आउ 10 जण कन्वर्ट हेबेनी तार रीजन भी माने सॉलिड रीजन थिबो जो जोथिपई से कन्वर्ट हेलेनी। तो आम सेमतिया टाइप ऑफ काउंसलिंग विषय डिस्कस करवा कि आम केमी इनश्योर करवा कि आम 100% रु एटलिस्ट 90% कन्वर्जन हम ही हम जमती भी हेले। तो फर्स्ट ऑफ ऑल आप भावे कि मु काउंसलिंग प्रिपेयर्ड अच्छी ना ना, एम आई रेडी, एम आई प्रिपेयर्ड फॉर काउंसलिंग, काउंसलिंग करने कौन कौन जिनस दरकार,
ଧରନ୍ତୁ କି ଆପଣ ଗୋଟେ ଆଇସ୍କ୍ରିମ୍ ସେଲ୍ କରୁଛନ୍ତି, ଆଉ ଆପଣ ସେ ଆଇସ୍କ୍ରିମ୍ ଟେଷ୍ଟ କରିନାହାନ୍ତି, ଜାଣିନାହାନ୍ତି ତାର ଟେଷ୍ଟ କ'ଣ କେମିତି ଅଛି। ଆପଣଙ୍କୁ ଜଣେ ଆସିକି ପଚାରିବ କି ଏ ଆଇସ୍କ୍ରିମ୍ରେ ଏ ଆଇସ୍କ୍ରିମ୍ଟା କେମିତି ଅଛି, ଭଲ ଲାଗୁଛି, ଆପଣ କ'ଣ କହିବେ? କହିବେ ମୁଁ ଜାଣିନି, ଇଦର ମୁଁ ଜାଣିନି କି ମିଛ କହିବେ, ହଁ ଭଲ ଅଛି, ବହୁତ ଭଲ ଅଛି, ନେଇ ଯାଅ, କରେକ୍ଟ ସେଇଆ କହିବେ। ଧରନ୍ତୁ ଆପଣ ଖାଇଛନ୍ତି ଆଇସ୍କ୍ରିମ୍, ଟେଷ୍ଟ କରିଛନ୍ତି, ଆଉ ଜଣେ କିଏ ପଚାରିଲେ ଆପଣ ତାଙ୍କୁ କହିଲେ କି ହଁ ଏଇଟା ଭ୍ୟାନିଲା ଫ୍ଲେଭର ଅଛି, ଏଇଟା ଚକୋଲେଟ୍ ଫ୍ଲେଭର ଅଛି, ଭ୍ୟାନିଲା ଫ୍ଲେଭର ଟିକେ କମ୍ ମିଠା ଅଛି, ତମେ ଯଦି କମ୍ ମିଠା ଭଲ ଲାଗେ ତାହେଲେ ଏଇଟା ଖାଇପାରିବ, ଯଦି ବେଶୀ ମିଠା ଭଲ ଲାଗେ, ଚକୋଲେଟ୍ ଭଳିଆ ଜିନିଷ ଭଲ ଲାଗେ, ସେଥିରେ ନଟ୍ସ କ'ଣ କ'ଣ ପଡ଼ିଛି ସେଇଟା ହେଲେ ତମେ ଚକୋଲେଟ୍ ଫ୍ଲେଭର ଖାଇପାରିବ। ତ ଧରନ୍ତୁ ଆପଣ ଏମିତି ଜଣଙ୍କୁ ଏକ୍ସପ୍ଲେନ୍ କଲେ, ଆଉ ଜଣଙ୍କୁ କହିଲେ କି ମୁଁ ଜାଣିନି, ନିଜେ ଟେଷ୍ଟ କରି ଦେଖ କି ତମେ ନେଇଯାଅ, କିଣିଦିଅ, ଏଇଟା କିଣିଦିଅ, ଭଲ ହେଇଛି, ହଁ ହଁ ଭଲ ହେଇଛି, ଖାଇଦିଅ ଖାଇଦିଅ, ସେମିତି କହିଲେ କିଏ କୋଉ ଆପ୍ରୋଚ୍ରେ ଜଣେ କନ୍ଭିନ୍ସ ହବ? ଯେଉଁଟା ଆପଣ ଟେଷ୍ଟ କରିକି କହୁଛନ୍ତି, କରେକ୍ଟ। ତ ସେଇଥିପାଇଁ ଆମେ ସବୁବେଳେ ପ୍ରିଫର କରୁ କି ଆମର ଯଦି ଜଣେ କିଏ କାଉନ୍ସିଲିଂ କରୁଛନ୍ତି, ଆମେ ଓଏସିଆଇଟି ବିଷୟରେ କହୁଛୁ କାହିଁକିନା ଆମେ ଓଏସିଆଇଟି କୋର୍ସ ଦେଉଛୁ, ବଟ୍ ଇଟ୍ କ୍ୟାନ୍ ବି ଫର୍ ଇଟ୍ ଆପ୍ଲାଏଜ୍ ଟୁ ଅଲ୍ ଅଦର୍ କୋର୍ସେସ୍। ଆପଣଙ୍କର ସେଣ୍ଟର୍ରେ ଯାହା ବି ଅଲଗା କୋର୍ସେସ୍ ଗୁଡ଼ାକ ଅଛି, କାଉନ୍ସିଲର୍ ଶୁଡ୍ ନୋ ଅବାଉଟ୍ ଦ କୋର୍ସ, ମାନେ ଏଭ୍ରି ଆଟ୍ଲିଷ୍ଟ ଏଭ୍ରି ମାଇନ୍ୟୁଟ୍ ଡିଟେଲ୍ ଜାଣିବା କଥା କୋର୍ସ ବିଷୟରେ। ଆପଣ ଯଦି ମାଇନ୍ୟୁଟ୍ ଡିଟେଲ୍ ଜାଣିଛନ୍ତି ଗୋଟେ ପ୍ରଡକ୍ଟ ବିଷୟରେ, ଆପଣ ସେତେବେଳେ ହିଁ ଜଣଙ୍କୁ କନ୍ଭିନ୍ସ କରିପାରିବେ, ଆପଣ ଯଦି ନିଜେ ଜାଣିନାହାନ୍ତି ଆପଣ କନ୍ଭିନ୍ସ କରିପାରିବେନି। ସେଇ ପ୍ରଡକ୍ଟ ବିଷୟରେ ଜାଣିଲେ ହିଁ ଆପଣ ଜାଣିପାରିବେ ତା'ର ଆଡ଼ଭାଣ୍ଟେଜ୍ କ'ଣ, ତା'ର ପ୍ଲସ୍ ପଏଣ୍ଟ ଗୁଡ଼ାକ କ'ଣ, ତା'ର ନେଗେଟିଭ୍ ପଏଣ୍ଟ ଗୁଡ଼ାକ କ'ଣ, ପ୍ଲସ୍ ପଏଣ୍ଟ ଗୁଡ଼ାକ ଆପଣଙ୍କ ସାମ୍ନାରେ ଯେ ବସିଛି ତାକୁ ସୁଟ୍ କରୁଛି ନା ନାହିଁ, ତାକୁ ତା ସାଙ୍ଗରେ ଆପଣ ମ୍ୟାପିଂ କରିପାରୁଛନ୍ତି ନା ନାହିଁ, ସେତେବେଳେ ହିଁ ସିଏ ପ୍ରପର୍ଲି କନ୍ଭିନ୍ସ ହେବ କି ହଁ ଇଏ ଲୋକ ମୋତେ ଲଜିକାଲ୍ ୱେରେ ବୁଝାଉଛି, ମାନେ ୟାର ଇଏକୁ ମୁଁ କ୍ୱେଶ୍ଚିନ୍ କରିପାରିବିନି, ୟାର ଲଜିକ୍ ଯେମିତି ଅଛି ଲଜିକ୍କୁ କିଏ କ୍ୱେଶ୍ଚିନ୍ କରିପାରିବିନି, ମାନେ ଠିକ୍ କହୁଛି, ମୋତେ ଏଇଟା ଦରକାର, ମୁଁ ଏଥିରେ ଆଡ଼ମିସନ୍ ନେବି, ବୁଝିପାରିଲେ। ତ ଆପଣ ଯଦି ନିଜେ କୋର୍ସ ବିଷୟରେ ଡିଟେଲ୍ରେ ଜାଣିଛନ୍ତି କି ନିଜେ କୋର୍ସଟା କରିଛନ୍ତି, ନିଜେ ସେ ଏକ୍ସପିରିଏନ୍ସ ଆପଣଙ୍କୁ ଅଛି କୋର୍ସ କରିବାର, ଆପଣ ସେତେବେଳେ ହିଁ ବୁଝାଇ ପାରିବେ। ସବୁବେଳେ ଗୋଟେ ଯାହା ବି ଆପଣ କୋର୍ସ ସେଲ୍ କରୁଛନ୍ତି ତା'ର ବ୍ରୋସିଆଟା ପାଖରେ ରଖିବେ, କାଉନ୍ସିଲିଂ ଡେସ୍କ ଉପରେ ହିଁ ରଖିବେ, ଏମିତି ନୁହଁ କି ମଝିରେ ଉଠିକିରି ବାବା ଟିକେ ବସ ମୁଁ ନେଇକି ଆସୁଛି, ଏ ବ୍ରୋସିଆଟା ଭିତରେ ଅଛି ମୁଁ ନେଇକି ଆସୁଛି, ବସ ଥାଅ ମୁଁ ଆସୁଛି, ଏମିତି କହିଦେଲେ କ'ଣ ହୁଏ, ଜଣେ ଜଣଙ୍କର ଇଣ୍ଟରେଷ୍ଟ ଆସିଗଲା ଆପଣଙ୍କ ଇଏରେ କଥାରେ, ତା'ର ଇଣ୍ଟରେଷ୍ଟଟା ବ୍ରେକ୍ ହେଇଗଲା ମଝିରେ, ଆପଣ ଉଠିକି ପଳେଇଲେ ତା'ର ଇଣ୍ଟରେଷ୍ଟ, ତା'ର ଯାହା ଆଟେନ୍ସନ୍ ଆପଣଙ୍କ ଉପରେ ଅଛି ସେଇଟା ବ୍ରେକ୍ ହେଇଯାଏ, ବ୍ରେକ୍ ହେଲା ପରେ ଆଉ ଥରେ ସେଇଟାକୁ ପୁଣି ସେଇ ଲେଭେଲ୍କୁ ଆଣିବା ପାଇଁ କଷ୍ଟ ହୁଏ। ତ ସେଥିପାଇଁ ସବୁବେଳେ ଏନ୍ସିଓର କରିବେ ବ୍ରୋସର ଯେଉଁ ବି କୋର୍ସର ହଉ, ଓଏସିଆଇଟିର ହଉ, ଆପଣଙ୍କର ଡିସିଏ ପିଜିଡିସିଏ ଯେଉଁ ବି କୋର୍ସର ହଉ, ସବୁ କୋର୍ସେସ୍ର ବ୍ରୋସର ଗୁଡ଼ାକ ଆପଣଙ୍କ କାଉନ୍ସିଲିଂ ଡେସ୍କରେ ରଖିଥିବେ। ଯଦି ଆପଣ ଓଏସିଆଇଟିର କାଉନ୍ସିଲିଂ କରୁଛନ୍ତି ତାହେଲେ ଏନ୍ସିଓର କରିବେ କି ଇରାର ଡେମନଷ୍ଟ୍ରେସନ୍ ସବୁବେଳେ ଦେବେ, ଏଇଟା ହେଲା ମ୍ୟାଣ୍ଡେଟରୀ, କାହିଁକିନା ଓଏସିଆଇଟିର ୟୁନିକ୍ ସେଲିଂ ପ୍ରପୋଜିସନ୍, ୟୁନିକ୍ ସେଲିଂ ପ୍ରପୋଜିସନ୍ ବୋଲି ଗୋଟେ ୱାର୍ଡ ଅଛି ଆପଣ ଜାଣିଥିଲେ, ୟୁନିକ୍ ସେଲିଂ ପ୍ରପୋଜିସନ୍, ଏଇଟା ଗୋଟେ ମାର୍କେଟିଂର ଟର୍ମ ଅଛି। ୟୁନିକ୍ ସେଲିଂ ପ୍ରପୋଜିସନ୍ ମାନେ ଗୋଟେ ପ୍ରଡକ୍ଟର ଏମିତିଆ ଜିନିଷ ଯେଉଁଟାକି ଆଉ କାହାରି ପାଖରେ ନାହିଁ, ୟୁନିକ୍, ବୁଝିଲେ, ଯେଉଁଟାକି ଆପଣ ସେମିତି ଗୋଟେ ଜିନିଷ ଯଦି କାହାକୁ କହିବେ ତାହେଲେ ସିଏ ସେଇଟା ଆଉ ଅଲଗା ଜିନିଷରେ ଖୋଜିଲେ ବି ପାଇବନି, ସେ ଜିନିଷଟା ସେଥିରେ ହିଁ ଥାଏ, ସେଟାକୁ ୟୁଏସ୍ପି କୁହନ୍ତି, ୟୁନିକ୍ ସେଲିଂ ପ୍ରପୋଜିସନ୍। ତ ଓଏସିଆଇଟିର ୟୁଏସ୍ପି ହେଲା ଇରା, କାହିଁକିନା ଇରାଟା ଆଉ କେଉଁଥିରେ ତ ନାହିଁ, ଇରା ଓଏସିଆଇଟିରେ ହିଁ ଅଛି। ତ ଇରାର ଡେମନଷ୍ଟ୍ରେସନ୍ଟା ମ୍ୟାଣ୍ଡେଟରିଲି ଡେଫିନେଟ୍ଲି ଆପଣ ଦେବେ, ଆଉ ଡେମନଷ୍ଟ୍ରେସନ୍ ଦେବେ, ଖାଲି ଇରା ବିଷୟରେ କହିବେନି, ବୁଝିପାରିଲେ। ତ ଇରାର ଡେମୋଟା ବହୁତ ନେସେସରୀ, କେଉଁ ଗୋଟେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଆପଣଙ୍କର ଅଛି ତାଙ୍କର ଗୋଟେ ଲଗ୍ଇନ୍ରେ ଲଗ୍ଇନ୍ କରିକି କ୍ୱିଜ୍ର ପୋର୍ସନ୍ଟା ଦେଖାଇ ଦିଅନ୍ତୁ, ଗୋଟେ ଏନକ୍ୱାରି ଜଣେ ଆସିଛି ତାକୁ ଖୋଲିକି ସେ କ୍ୱିଜ୍ଟା କରନ୍ତୁ, ତମେ କ୍ୱିଜ୍ଟା କର, ଟିଏସି ଟିଏ ବି ସେ ଛୁଇଁବା ଦରକାର ନାହିଁ, କ୍ୱିଜ୍ଟା କରନ୍ତୁ, କ୍ୱିଜ୍ର ତ ମାର୍କସ୍ ନାହିଁ କିଛି, ସେ ଆପଣଙ୍କ ଲର୍ଣ୍ଣର୍ର ତ କିଛି ଇଏ ହେବନି, ଖାଲି ଗୋଟେ ଏନକ୍ୱାରି ଦେଖିଦେବ କି ଆଚ୍ଛା ଏମିତି ହେଉଛି, ମୁଁ ହେଡ଼ଫୋନ୍ ଲଗାଉଛି, ମୁଁ ସ୍କ୍ରିନ୍ରେ ଦେଖୁଛି, ମୁଁ ମାଉସ୍ ଚଲାଉଛି, ତ ଏମିତି ଇଏ ହେଉଛି, ଆଉ ତାପରେ ସେ ମୋତେ କଂଗ୍ରାଚୁଲେସନ୍ସ କରି ଲେଖିକି ଦେଉଛି କି ଯାହା ବି ଓଡ଼ିଆରେ ଯାହା ବି ଯେମିତି ବି। ତ ଇରାର ଡେମୋଟା ବି ସବୁବେଳେ ଦେବେ, ସ୍ପେଶାଲି ଓଏସିଆଇଟି ପାଇଁ ଯଦି ଏନକ୍ୱାରି ଆସିଛି ଡେଫିନେଟ୍ଲି 120% ଆପଣଙ୍କୁ ଇରା ଡେମୋ ଦେବାକୁ ପଡ଼ିବ, ଏନକ୍ୱାରି ଫର୍ମ
ସମସ୍ତଙ୍କର ସବୁ ସେଣ୍ଟର୍ମାନଙ୍କର ଗୋଟେ ଗୋଟେ ଏନକ୍ୱାରି ଫର୍ମ ଥିବ, ସେଇଟା ବି ସବୁବେଳେ ପାଖରେ ରଖିଥିବେ। ପେନ୍, ଏନକ୍ୱାରି ଫର୍ମ, ବ୍ରୋସର, ଗୋଟେ ଖାତା ଯାହା ଉପରେ ଏନକ୍ୱାରି ଫର୍ମଟାକୁ ଲେଖିକିରି ରଖିକି ପିଲା ଲେଖିପାରିବେ। ଏହିସବୁ ଜିନିଷ ଗୁଡ଼ାକ ସବୁବେଳେ ଆପଣଙ୍କ ଡେସ୍କ ଉପରେ ରହିବା ଦରକାର। ସବୁବେଳେ ଇନସ୍ୟୋର୍ କରିବେ ଆପଣ ଯେଉଁଠି ବି କାଉନସେଲିଂ କରୁଛନ୍ତି ସେ ଏରିଆଟା ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରହିବ, ଗୋଟେ ଜିନିଷ ବି ଏପଟ ସେପଟ ରହିବନି, କାହିଁକିନା ୟାର ଇମ୍ପ୍ରେସନ୍ଟା ଆକ୍ଚୁଆଲି ତାର ମାନେ ଗୋଟେ ଇମ୍ପାକ୍ଟ ପଡ଼େ। ଯଦି ଜଣେ ପିଲା ପାଞ୍ଚଟା ସେଣ୍ଟର ଯାଇଛି ସେଦିନ ଆଉ ସେ ଫିଫ୍ଥ ସେଣ୍ଟରକୁ ଯାଇକି ଦେଖୁଛି କି ଏତେ ନିଟ୍ ଆଣ୍ଡ କ୍ଲିନ୍ ଅଛି, ତାହେଲେ ତାର ମନଟା ସେଠି ହିଁ ବସିଯିବ, ସେଇଠି ହିଁ ଆଡମିସନ୍ କରିବ। ଅଲଟିମେଟଲି ସେ କାହିଁକି ଆଡମିସନ୍ କଲା ସେ ନିଜେ ନ ଜାଣିପାରେ, କିନ୍ତୁ ତାର ବ୍ୟାକ୍ ଅଫ୍ ଦ ମାଇଣ୍ଡରେ ଏଇ ଜିନିଷଟା ଗୋଟେ ମ୍ୟାଟର କରୁଥିବ। ତ ସବୁବେଳେ ଇନସ୍ୟୋର୍ କରିବେ ନିଟ୍ ଆଣ୍ଡ କ୍ଲିନ୍ କାଉନ୍ସିଲିଂ ଏରିଆଟା ରହିବ ଆପଣଙ୍କର। କିଛିଟା ଡୁଜ୍ ଆଣ୍ଡ ଡୋଣ୍ଟସ୍ ଆମେ ଡିସ୍କସ୍ କରିବା। ଧରନ୍ତୁ ଆପଣ କେଉଁ ଗୋଟେ ଜାଗାକୁ ଗଲେ, କେଉଁ ଗୋଟେ ଅଫିସ୍କୁ ଗଲେ ଆଉ ସେଇଠି ରିସେପ୍ସନ୍ରେ ଯିଏ ବି ବସିଛନ୍ତି ସେ ଆପଣଙ୍କୁ କିଛି କହିଲେନି, ଆପଣ ସେଠି ଠିଆ ହେଲେ ଆଉ କେହି କିଛି କହୁନାହାନ୍ତି, ତାଙ୍କୁ କେମିତି ଲାଗିବ? ତା ଜାଗାରେ ଧରନ୍ତୁ ଜଣେ ଆପଣଙ୍କୁ ସେଇ ପିଲାମାନଙ୍କୁ ଜଣେ କହିଲା କି ଆରେ ତମେ ଆସିଲ, ଆସ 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 ବସ ବସ, ଏଇଠି ଗୋଟେ ଚେୟାରଟା ଅଛି ବସ ପଡ଼, ଟିକେ ବସ, ମୁଁ ପଠାଉଛି କାହାକୁ ଜଣକୁ। କେମିତି ଲାଗିବ? ଭଲ ଲାଗିବ କି କିଏ ଜଣେ ମାନେ ମୋତେ ଦେଖିଲା, ମୁଁ ଆସିଲି ମୋତେ କିଏ ଗୋଟେ ଦେଖିଲା, ମୋତେ ଡାକିଲା ଭିତରକୁ, ବସେଇଲା ମୋତେ, ବସିବା ପାଇଁ ଜାଗା ଦେଲା, ଗୋଟେ ଭଲ ଫିଲିଂ ଆସିବ। ସବୁବେଳେ ଟ୍ରାଏ କରନ୍ତୁ କି ଆପଣଙ୍କର ରିସେପ୍ସନ୍ ଏରିଆରେ କି ୱେଟିଂ ଏରିଆରେ ଯଦି ଇରାର ଡେମୋ କେଉଁଠି ଗୋଟେ ଯଦି ଦେଖାଇ ପାରିଲେ, ଆପଣ ଦେଖୁଥିବେ ଆମର ମାନେ ଟିଭିରେ ପିକ୍ଚରରେ ଦେଖୁଥିବେ କି ବଡ଼ ବଡ଼ କମ୍ପାନୀର ଏଣ୍ଟ୍ରାନ୍ସରେ କ'ଣ ଥାଏ, ଗୋଟେ ବଡ଼ ସ୍କ୍ରିନ୍ ଲଗାଇଥାନ୍ତି ସେମାନେ, ସେ ସ୍କ୍ରିନ୍ରେ ସେ କମ୍ପାନୀର ହିଁ କ'ଣ ଗୋଟେ ଚାଲିଥାଏ। ତ ଏମିତି ଦରକାର ନାହିଁ, ମୁଁ କହୁନି କି ଆପଣ ଗୋଟେ ବଡ଼ ସ୍କ୍ରିନ୍ କିଣନ୍ତୁ ସେଇଟା ଲଗାନ୍ତୁ କେଉଁଠି ଗୋଟେ ସେ ଇଏଟା ଇରାଟା ଚଲାନ୍ତୁ ସେଥିରେ, ସେମିତି ମୁଁ କହୁନି। ଏମିତି ଧରନ୍ତୁ ଗୋଟେ ମେସିନ୍ ଅଛି କେଉଁଠି ଗୋଟେ ରଖିଛନ୍ତି ସ୍ପେୟାର ମେସିନ୍ କି କ'ଣ ଗୋଟେ ଅଛି ଆପଣଙ୍କ ପାଖରେ, ସେଇଟା ଇଫ୍ ପସିବଲ୍ ଯଦି ପସିବଲ୍ ଅଛି ତାହେଲେ ଟ୍ରାଏ କରନ୍ତୁ କି ସେଇଟା ୱେଟିଂ ଏରିଆରେ କେଉଁଠି ଗୋଟେ ଲଗାଇ ପାରିବେ ଯେଉଁଠିକି ସମସ୍ତେ ଦେଖିପାରିବେ। କିଏ ଜଣେ କାଉନ୍ସିଲିଂ ଏରିଆକୁ ଏଣ୍ଟର କଲା ତ ସେ ଇରା ଦେଖିପାରୁଛି କେଉଁଠି ଗୋଟେ ଇରା ଚାଲିଛି, ସେଥିରେ କ'ଣ ହୁଏ ଗୋଟେ ଆଟେନ୍ସନ୍ ଯିବ ସେଠିକି, ସେ ଜଣେ ସ୍କ୍ରିନ୍କୁ ଦେଖିକି ଏଇଟା କ'ଣ ଚାଲିଛି, ବୁଝିପାରୁଛନ୍ତି? କିଛି ତ ଗୋଟେ ଇମ୍ପାକ୍ଟ ହବ, ବୁଝିପାରିଲେ? ତାପରେ ଇନଷ୍ଟେଡ୍ ଅଫ୍ ଇନଫର୍ମିଂ ଚୁଜ୍ ଡାଇଲଗ୍ସ। ଧରନ୍ତୁ କିଏ ଜଣେ ଆସିଲା କୋର୍ସ ବିଷୟରେ ପଚାରିବା ପାଇଁ, ତାକୁ କହିଲେ ଆଚ୍ଛା ଧର ତମକୁ ଗେମ୍ ବି ଖେଳିବାକୁ ମିଳିବ ଆଉ ଶିଖିବାକୁ ବି ମିଳିବ ଆଉ ବୋର୍ ବି ଲାଗିବନି, କେମିତି ଲାଗିବ? ଭଲ ଲାଗିବ। ଆଚ୍ଛା ତମେ ଯେଉଁ ସେଠି ଦେଖୁଛ ଡେମୋଟା ଗୋଟେ ଇରା କ'ଣ ଦେଖାଉଛି ସେ ସ୍କ୍ରିନ୍ରେ, ସେଇଟା ହେଲା ଏଆ ସଫ୍ଟୱେର। ଜଣକୁ ଆପଣ ଏମିତି ବୁଝାଇଲେ ତାର କ'ଣ, ତାର ଗୋଟେ ଇଣ୍ଟରେଷ୍ଟ ଆସିବ। ତାପରେ ବରଂ ଆପଣ ଫିସ୍ ବିଷୟରେ କୁହନ୍ତୁ, କେତେ ମାସର କୋର୍ସ ଅଛି ସେଇଟା ସବୁ ଆପଣ ପରେ ବୁଝାନ୍ତୁ, କିନ୍ତୁ ଆପଣ ଷ୍ଟାର୍ଟିଂ ଏମିତି କଲେ ଗୋଟେ ଡାଇଲଗ୍ ବନେଇକିରି ତାଙ୍କୁ ବୁଝାଇଲେ ଭଲ ଲାଗିଲା ତାଙ୍କୁ। ତ ସବୁବେଳେ ଟ୍ରାଏ କରନ୍ତୁ ସେମିତି ଗୋଟେ ଇମ୍ପାକ୍ଟ କ୍ରିଏଟ୍ କରିବା ପାଇଁ। ଧରନ୍ତୁ ଆପଣଙ୍କୁ ପିଲା ପଚାରିଲେ କି କୋର୍ସଟା ମୁଁ ଆଡମିସନ୍ ଏବେ ନେଇଯିବି, ମୁଁ ଏବେ ହିଁ ଆଡମିସନ୍ ନେଇଯିବି, ମୋତେ ମୁଁ ସପ୍ତାହେ ଆସିପାରିବି ତାପରେ ମୁଁ ଆସିପାରିବିନି, ତ ଆପଣ ଟିକେ ମ୍ୟାନେଜ୍ କରିଦେବେ। ଆପଣ କହିବେ ହଁ ଠିକ୍ ଅଛି ତୁମେ ଆଡମିସନ୍ ନେଇଯାଅ, ଆପଣଙ୍କୁ ଆଡମିସନ୍ ଦରକାର କହିବେ ହଁ ତୁମେ ଆଡମିସନ୍ ନେଇଯାଅ, ଆମେ ଦେଖିବା ତାପରେ ଆମେ ଦେଖିବା କ'ଣ କରିବା ଦେଖିବା। ସେଇଟା ହେଲା ତାକୁ କୁହନ୍ତି ହାଫ୍ ଟ୍ରୁଥ୍, ସେଇଟା କେବେ ବି କରିବେନି। ବରଂ ଆପଣଙ୍କୁ କଷ୍ଟ ହବ, ବିଗିନିଂରେ ବହୁତ କଷ୍ଟ ହବ, ପିଲା ପଳାଇ ପାରନ୍ତି, ବୁଝୁନାହାନ୍ତି ଆମ କଥା, ଆମକୁ ଖାଲି ସର୍ଟିଫିକେଟ୍ ଦରକାର ଆମେ କାହିଁ ଯିବୁ କରିକି ପଳାଇ ପାରନ୍ତି। ନଟ୍ ଜଷ୍ଟ ଓଏସିଆଇଟି, ଏଇଟା ମୁଁ ସବୁ କୋର୍ସେସ୍ ପାଇଁ କହୁଛି, ପଳାଇ ପାରନ୍ତି, କିନ୍ତୁ ଲଙ୍ଗ ରନ୍ରେ ଆପଣଙ୍କୁ ହିଁ ସେଇଟା ହେଲ୍ପ କରିବ, କାହିଁକିନା ଲୋକମାନଙ୍କୁ ଗୋଟେ ଫିଲିଂ ଆସିବ କି ସେଇ ସେଣ୍ଟର୍ରେ ଏମିତିଆ ଜିନିଷ ଗୁଡ଼ାକ ହେଉନି। ସେମାନେ କହୁଛନ୍ତି ତମେ ଯଦି ତମ କ୍ୟାରିୟର୍ ପାଇଁ ସିରିୟସ୍ ଅଛ କି ତମେ ନଲେଜ୍ ପାଇବା ପାଇଁ ସିରିୟସ୍ ଅଛ, କ୍ୟାରିୟର୍ ପାଇଁ ଇଣ୍ଟରେଷ୍ଟେଡ୍ ଥାଉ କି କେଉଁ ଗୋଟେ କୋର୍ସ ବିଷୟରେ ନଲେଜ୍ ଗେନ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଥାଉ, ତମେ ଯଦି ସିରିୟସ୍ ଅଛ ତାହେଲେ ସେଇ ସେଣ୍ଟର୍କୁ ଯିବ ତମେ। ସେମିତି ହେଲେ ଗୋଟେ ରେପ୍ୟୁଟେସନ୍ ଆସେ ସେଇ ଏରିଆରେ। ଧରନ୍ତୁ ଗୋଟେ ରିସେପ୍ସନ୍କୁ ଆପଣଙ୍କୁ ବି ଅଫିସ୍ ରଖି ସେଣ୍ଟର୍ର ରିସେପ୍ସନ୍କୁ ଗଲେ ଆପଣଙ୍କୁ ଏମିତି ଜଣେ ସ୍ମାଇଲ୍ କରିକି ଗ୍ରିଟ୍ କଲେ କେମିତି ଲାଗିବ? ଭଲ ଲାଗିବ କି ଜଣେ ସ୍ମାଇଲ୍ କରିକି ଗ୍ରିଟ୍ କଲେ ହ୍ୟାଲୋ ୱେଲକମ୍ ଆସନ୍ତୁ ନମସ୍କାର ଆସନ୍ତୁ ପାଣି ପିଇବେ କି ଗୋଟେ ଗ୍ଲାସ୍ ପାଣି ପିଅନ୍ତୁ, କେମିତି ଲାଗିବ? ଭଲ ଲାଗିବ, ୱେଲକମ୍ ଲାଗିବ, ଗୋଟେ ୱେଲକମିଂ କାଇଣ୍ଡ ଅଫ୍ ଲାଗିବ ଆପଣଙ୍କୁ। ଆମେ ବହୁତଟା ସେଣ୍ଟର୍ସ ଭିଜିଟ୍ କରୁ ନର୍ମାଲି, ମାନେ କେବେ ମୋଷ୍ଟ ଅଫ୍ ଦ ଟାଇମ୍ ଆମେ ଜଣାଉ ନା କି ଆମେ ଯାଉଛୁ ବୋଲି, ମାନେ ଆମର ALC ମାନଙ୍କୁ, ତ ଆମକୁ ଏମିତିଆ ଏକ୍ସପ୍ରେସନ୍ସ ବି ବହୁତ ଦେଖିବାକୁ ମିଳେ ରିସେପ୍ସନ୍ରେ। ତ ଏମିତିଆ ଏକ୍ସପ୍ରେସନ୍ ଦେଖିଲେ କେମିତି ଲାଗିବ ଜଣକୁ?
କଥା ବି ଭିତରେ ଯାଇକି କଥା ହଉ, କିନ୍ତୁ ଏମିତିଆ ଗୋଟେ ଏକ୍ସପ୍ରେସନ୍ କେବେ ବି ରଖିବେନି। ଆପଣ ସ୍ମାଇଲ୍ କରିବେ ଆଉ ସ୍ମାଇଲ୍ ସାଙ୍ଗରେ ସମସ୍ତଙ୍କୁ ଗ୍ରିଟ୍ କରିବେ। ସ୍ମଲ୍ ଟକ୍ ବୋଲି କିଏ ଶୁଣିଛନ୍ତି? କ'ଣ ସ୍ମଲ୍ ଟକ୍ ମାନେ? କ'ଣ କ'ଣ କୁହନ୍ତି ସ୍ମଲ୍ ଟକ୍ ମାନେ? କ'ଣ କିଏ ଶୁଣିଛନ୍ତି ଏ ୱାର୍ଡ଼ଟାକୁ ସ୍ମଲ୍ ଟକ୍? ସ୍ମଲ୍ ଟକ୍ ହେଲା ପଚାରିଲି ତମ ନାଁ କ'ଣ, ଆଚ୍ଛା କେଉଁଠି ରହୁଛ, ଓହୋ ସେଇ ଜାଗାରେ, ଆଚ୍ଛା ଆଚ୍ଛା ଆଚ୍ଛା, ଆଉ ସେଇ ଜାଗାରେ ରାସ୍ତାଟା ହେଲାଣି, ରାସ୍ତା କାମ ହେଲାଣି, ଓ ହେଇଗଲା, ଓ ଭଲ, ବହୁତ ଅସୁବିଧା ହଉଥିଲା ସେତେବେଳେ ମୋ ମନେ ଅଛି। କି ତମେ କେଉଁ କଲେଜରେ ପଢ଼ୁଛ, ସେଠି କେଉଁ କେଉଁ ଇୟର୍ରେ ଅଛ? ସେକେଣ୍ଡ ଇୟର୍। ତାହେଲେ ତମର ସେଇ ଲେକ୍ଚରର ତାଙ୍କୁ ଜାଣିଛ କି, ସେ ସାର୍ଙ୍କୁ ଜାଣିଛ? ଏ ବଢ଼ିଆ ପଢ଼ାଉଥିଲେ, ଏବେ ଅଛନ୍ତି, ଏବେ ବି ଅଛନ୍ତି, ଆଃ ବହୁତ ଭଲ। ମାନେ ଏଇଟାକୁ କୁହନ୍ତି ସ୍ମଲ୍ ଟକ୍। ଏଥିରେ କ'ଣ ହୁଏ କି ଆପଣ ତାଙ୍କର ଲାଇଫ୍ ବିଷୟରେ ଗୋଟେ ଜିନିଷ ପଚାରୁଛନ୍ତି ଆଉ ଆପଣ ଗୋଟେ କନେକ୍ସନ୍ କରିଦେଉଛନ୍ତି, ତ ସେଇ ଲୋକ ବି ଆପଣଙ୍କ ସାଙ୍ଗରେ ଇମିଡ଼ିଏଟ୍ଲି ଆପଣଙ୍କ ସାଙ୍ଗେ ସେ କନେକ୍ଟ ହେଇଯିବ, ବୁଝିପାରିଲେ? ଡୋଣ୍ଟ ଷ୍ଟାର୍ଟ ଡାଇରେକ୍ଟଲି ୱିଥ୍ କୋର୍ସ ଡିଟେଲ୍ସ। ତାଙ୍କ ବ୍ୟାକ୍ଗ୍ରାଉଣ୍ଡ ବିଷୟରେ ପଚାରନ୍ତୁ, କଲେଜ କେଉଁ କଲେଜରେ ପଢ଼ୁଛି କି ସ୍କୁଲରେ ପଢ଼ୁଛି କି କ'ଣ ପ୍ଲାନ୍ ଅଛି ତାର ଫ୍ୟୁଚର୍ରେ, କ'ଣ କରିବାକୁ ଚାହୁଁଛି, କେଉଁଠି ରହୁଛି। ଆଉ ମୁଁ ଯେଉଁ କହିଲି ଗୋଟେ କନେକ୍ସନ୍ ବିଲ୍ଡ କରିବାକୁ ଚେଷ୍ଟା କରନ୍ତୁ କି ସିଏ ବି ଆପଣଙ୍କ ଭିତରେ ଟିକେ ଇଣ୍ଟରେଷ୍ଟ ଦେଖେଇବ। ଏତେ ସବୁ ହେଲା ପରେ ଆପଣ କୋର୍ସ ବିଷୟରେ ବୁଝେଇବା ଷ୍ଟାର୍ଟ କରିପାରିବେ। ଗୋଟେ କନ୍ଭରସେସନ୍, ଗୋଟେ ଯେବେ ଆପଣ କଥା ହୁଅନ୍ତି କାହା ସାଙ୍ଗରେ, ସବୁବେଳେ ଟ୍ରାଏ କରନ୍ତୁ କି ଆପଣ ଲିଡ଼୍ରେ ରହିବେ। ଆପଣ କେମିତି ଲିଡ଼୍ରେ ରହିବେ, ଏମିତି ଏଇ ପ୍ରୋସେସ୍ରେ ଗଲେ, ତ ଏମିତି ଗୋଟେ ସିକ୍ୱେନ୍ସରେ ତାଙ୍କୁ ତାଙ୍କର ନିଡ଼୍ସ ପଚାରିଲେ ସବୁବେଳେ ଚାର୍ଜରେ ଆପଣ ରହିବେ, ଆପଣଙ୍କର କାଉନ୍ସିଲିଂଟା ଇଫେକ୍ଟିଭ୍ ହେବ, ରିଜଲ୍ଟ ଦେବ ଆପଣଙ୍କୁ। ବଡି ଲାଙ୍ଗୁଏଜ୍ ମାନେ ଜାଣିଛନ୍ତି କ'ଣ? ଧରନ୍ତୁ ମୁଁ ଏମିତି ବସିଥାନ୍ତି, ଆପଣଙ୍କୁ ଏମିତି ବସିକି ବୁଝେଇଥାନ୍ତି, ଏଇଟା ହେଲା ଆପଣଙ୍କ ଏଇ ସ୍ଲାଇଡ଼୍ଟା ଦେଖୁଛନ୍ତି, କ'ଣ ଅଛି ବୁଝିପାରିଲେ ତ? କାହାର କିଛି କ୍ୱେଶ୍ଚନ୍ ଅଛି ପଚାରିବା ପାଇଁ ନା ନାହିଁ, କ'ଣ ବୁଝିପାରିଲେ? ଧରନ୍ତୁ ମୁଁ ଏମିତି କଥା ହେଇଥାନ୍ତି, କେମିତି ଆସନ୍ତୁ, ଗୋଟେ ପ୍ରଫେସନାଲ୍ ଫିଲିଂ ଲାଗିଥାନ୍ତା କି ମ୍ୟାଡ଼ାମ୍ ବସିକି ଟାଇମ୍ ପାସ୍ କରୁଛନ୍ତି ଏଠି, ଆଉ କିଛି ନାହିଁ। ତ ମାନେ ହାତଟା ସବୁବେଳେ ହ୍ୟାଣ୍ଡସ୍ଟାକୁ ୟୁଜ୍ କରିବେ ଟୁ ଏକ୍ସପ୍ଲେନ୍। ଆପଣ ଯେବେ ଏକ୍ସପ୍ଲେନ୍ କରନ୍ତି, ହ୍ୟାଣ୍ଡସ୍ ୟୁଜ୍ କରିଲେ ସାମ୍ନାରେ ଯିଏ ବସିଛି ସିଏ ଟିକେ ତାର ଆଟେନ୍ସନ୍ ଆସିବ ଆପଣଙ୍କ ପାଖକୁ ଆଉ ସେ ବୁଝିବ। ତ ବଡି ଲାଙ୍ଗୁଏଜ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଜଣେ ଏମିତି ବସିଛି ଆପଣଙ୍କ ସାମ୍ନାରେ, ଏମିତି ବସିକିରି ଶୁଣୁଛି, ଆପଣ ଜାଣିବେ କି ଇଏ କନ୍ଭିନ୍ସ ନାହିଁ, ଜମା ବି କନ୍ଭିନ୍ସ ନୁହେଁ ଇଏ, ଆଉ ଇଏ ଆଡ଼ମିସନ୍ ନେବନି, ତ ୟା ଉପରେ ମୁଁ ବେଶୀ ଟାଇମ୍ ସ୍ପେଣ୍ଡ କରିବିନି। ଯଦି ତାର ପୋଶ୍ଚର୍ ଚେଞ୍ଜ ହେଇକି ଯଦି ସେ ଏମିତି ଆସିକି ପଚାରିଲା ଆପଣଙ୍କୁ, ଏମିତି ହେଇଗଲା, ଆପଣ ଜାଣିବେ କି ଏବେ ତାର ଇଣ୍ଟରେଷ୍ଟ ଆସିଲା, ଏବେ ସେ ମୋତେ, ଏବେ ସେ ମୋତେ ଇଣ୍ଟରେଷ୍ଟ ଅଛି, ତ ଏବେ ମୁଁ ପ୍ରପର୍ ୱେରେ ତାକୁ ବୁଝାଏ। ଧରନ୍ତୁ ଦୁଇ ଲୋକ ଅଛନ୍ତି, ଦୁଇ ଜଣଙ୍କୁ ଇକ୍ୱାଲ୍ ନଲେଜ୍ ଅଛି, ଜଣେ ପୁରା ଲାଉଡ଼ଲି ଆଉ କ୍ଲିଅରଲି କଥା ହୁଏ ଆଉ ଜଣେ ଏମିତି ଏମିତି କଥା ହୁଏ, ଆପଣ କାହା କାହାଠୁ ବେଶୀ ଏଫେକ୍ଟେଡ଼୍ ହେବେ? ଯିଏ ଲାଉଡ଼ଲି ଆଉ କ୍ଲିଅରଲି କଥା ହେଉଛି, କାହିଁକି ଲାଉଡ଼ଲି ଆଉ କ୍ଲିଅରଲି କଥା ହେଲେ ଗୋଟେ କନ୍ଫିଡେନ୍ସ ଆସେ ଆପଣଙ୍କୁ, ନିଜକୁ ବି ଗୋଟେ କନ୍ଫିଡେନ୍ସ ଆସିବ ଆଉ ସେଇ କନ୍ଫିଡେନ୍ସଟା ଆପଣଙ୍କ ସାମ୍ନାରେ ଯିଏ ବସିଛି ତାକୁ ବି ଜଣାପଡ଼ିବ। ତ ଏଥିରେ ଆଉ ଗୋଟେ ମିନିଂ ବି ଅଛି କି ଯଦି ଆପଣଙ୍କୁ ଜଣେ କିଏ ଏମିତିଆ କ୍ୱେଶ୍ଚନ୍ ପଚାରୁଛି ଯାହାର ଆନ୍ସର୍ ନୋ ଅଛି, ତାଙ୍କୁ କେବେ ନୋ କହିବେନି, ତାଙ୍କୁ ଗୋଟେ ଅଲଗା ୱେରେ ବୁଝେଇବେ। ଯଦି ସେ କହିବେ କି ନାଇଁ ମୁଁ ଡେଲି ଆସିକି 4 ଘଣ୍ଟା ବସିକି ପଢ଼ିବି, ଆପଣ ତ ସେଟା ପସିବଲ୍ ନାହିଁ ଆପଣଙ୍କ ସେଣ୍ଟର୍ରେ, ଆପଣ କହିବେ କି ଗୋଟେ କାମ କର, ଆମର ଡ୍ୟୁରେସନ୍ ହେଲା 2 ଆୱାର୍ସ, ତ ଆମେ ତୁମକୁ 2 ଆୱାର୍ସ ପଢ଼େଇବୁ, ତାପରେ ଯଦି ତୁମର ଡାଉଟ୍ ରହୁଛି ଆମେ ସେଇଟା କ୍ଲିଅର୍ କରିଦେବୁ, ଯେଉଁଦିନ ଡାଉଟ୍ ରହିବ ଆମେ ସେଇଟା ତୁମ ପାଇଁ କ୍ଲିଅର୍ କରିଦେବୁ, କି ଆମେ ସପ୍ତାହରେ ଗୋଟେ ସେସନ୍ ରଖିବୁ ଓନ୍ଲି ତୁମ ଡାଉଟ୍ସ କ୍ଲିଅରିଂ ପାଇଁ, ଆମ ପୁରା ବ୍ୟାଚ୍ର ପିଲାମାନେ ସେଥିରେ ବସିବେ, ତୁମେ ବି ସେଥିରେ ବସିକି ଡାଉଟ୍ସ କ୍ଲିଅର୍ କରିଦେବ। ଆପଣ ନାଁ ବି କହିଦେଲେ ଆଉ ୱିଦାଉଟ୍ ସେଇଙ୍ଗ ନୋ। ଦିଜ୍ ୱାର୍ ସମ୍ ଅଫ୍ ଦି ଟିପ୍ସ ଆଣ୍ଡ ସଜେସନ୍ସ ଯେଉଁଟା ଆମେ ଭାବିଲୁ କି ଡ୍ୟୁରିଂ କାଉନ୍ସିଲିଂ ଆପଣଙ୍କୁ ହେଲ୍ପ କରିବ। ଆଉ ଏବେ ଆମେ ଥିଓରି ସେସନ୍ଟା କ୍ଲୋଜ୍ କରିବୁ, ଏବେ ଗୋଟେ ପ୍ରାକ୍ଟିକାଲ୍ ସେସନ୍ କରିବା ଯେଉଁଥିରେ କି ଆପଣମାନଙ୍କ ଭିତରୁ ଜଣେ ଭଲେଣ୍ଟିୟର୍ ଆମକୁ କରିବେ କି ଆପଣ କାଉନ୍ସିଲିଂ କରିବେ ଆଉ ଆମ ଭିତରୁ ଜଣେ ଏନକ୍ୱାରି କରିବେ। ତ କିଏ କିଏ ଇଣ୍ଟରେଷ୍ଟେଡ଼୍ ଅଛନ୍ତି କାଉନ୍ସିଲିଂ କରିବା ପାଇଁ, ଆପଣ କରିବେ? ଭେରି ଗୁଡ଼୍ ମ୍ୟାଡ଼ାମ୍, ଆସନ୍ତୁ। ଆପଣଙ୍କର କୋଉ ଇୟର ଚାଲିଛି ଏବେ? ପ୍ଲସ୍ ଥ୍ରୀ ର ସେକେଣ୍ଡ ଇୟର କମର୍ସରେ।
अच्छा तो आपन करियर को थरे करबा चाहौ छंती कॉमर्स रे अकाउंटिंग अच्छा अकाउंटिंग सेशन में तो बेसिकली आपन करो अकाउंट सेशन में आपन कोन गोटे जॉब जदि भी आपन जाऊ छंती ओटे करबा पई सेति के आपन करो से जिंस ऊपर सेति नॉलेज रहबा दरकार दैट्स व्हाई आपन जॉब रे आपन गोटे भलो गोटे इमेज आपन को के जने जदि क्रिटिसाइज करूची देन आपन को भल से जने क्रिटिसाइज करि परबो दैट्स व्हाई आपणकर जदि कोनसी कंप्यूटर ऊपर आगुरु केबे कंप्यूटर करछंदी छे आईडिया नै जीरो आईडिया अच्छा ठीक अछि आपणकु कॉमर्स रो जदि आपण अकाउंट सेशन रे बेसिकली जॉब करबा पई चाहछंदी आइदर अकाउंटेंट हो कि चार्टर्ड अकाउंटेंट जॉब तो सेटा दूर कथा मु एक्चुअली एउटा फंडामेंटल फंडामेंटल के जानि मु कंप्यूटर नो हाउस मॉनिटर किछ भी जानि अच्छा तो मु एडा ऑफर करै चाहिबे कि हमर पाखरे गोटे कोर्स अछि ओएससीआईटी रो तो आपको से बहुत गुड़े ऑफर आसो कि आप फंडामेंटल जोड़ा कि कौन किसी जान ना से गोटे वे आसीज कि आपणकर ओवरअल कोर्सटा जोटा आप किसी जान ना दैट्स व्हाई आपणकर गोटे जिनस कि आप सपोज गोटे कौटी कंप्यूटर आइदर मे बी गोटे बायोडाटा किए बाहर कर मे बी से कि समय गोटे जिनस भूल हो जाए आपण चाहिए मानते सेकेंड ऑप्शन किसी ना आपण चाहिबे ताको केमदे निजे करेक्टली कर सेटा तो बहुत माने मते लागे से बड़ा बहुत कॉम्प्लिकेटेड गेम सम तो से करि परबी माने कोन कोन सेटा अछि जाननी किछ अछि आईडिया नै मोर अछि तो ठीक अछि आपण जदि ए कोर्सटा करिवे बेसिकली हम ओएससीआईटी कोर्सटा रहउछि आधे आपणकर फंडामेंटल सब रहउछि जेतरे कि आपण कंप्यूटर कोन माउस कीबोर्ड आ कंप्यूटर केमिति चालुछि कहा द्वारा चलो को जिनसा कंप्यूटर न रही आप कंप्यूटर टोटली ही चलोनि जमी कौन मनुष्य जमी गोटे ब्रेन थाए मनुष्य गोटे जिनस पूर्व तार ब्रेनटा कौन वर्क करे कि हाँ ये जिनसा आम करूँ ये ठीक ये भूल बोली सेमती कंप्यूटर भी गोटे किसी ब्रेन थी ना दैट्स व्हाई कंप्यूटर चलुची से तो गोटे मेसीन इलेक्ट्रिकाल मेसीन तो सेमती तार गोटे पार्ट थी बेसिक पार्ट थी जो कि कंप्यूटर चलुची तो आपड़ जब ओएससीआईटी कोर्स कर देन आप सबकि जापरेंगे विषय आपणकर रार कोर्स तीन मस रोर्स ऑनलाइन क्लास करेंगे हाँ बिलकुल ठीक हम आपको पीजीडीसी अच्छी डीसीए अच्छी टैली अच्छी आपड़ जो थे चाहिए फंडामेंटल जानि किछु भी जानि तो मु पीजीडीसी डीसीए की टैली किछु डायरेक्टली धर करबे तो डायरेक्टली हां आपण धरि परबे कारण जे कोनोसी जिंस जदि आमे गोटे जागा को भी जाऊ जे गोटे इंस विषय रे जानिबा पई आमे जदि मूल जिंस किछु जानि नथवा देन त भितर को केमति पसिबा तो बेसिकली जे कोनोसी कोर्स भी आपण करंतु डीसीए हो पीजीडीसी हो आपणकर फंडामेंटल गोटे सेशन थाय फंडामेंटल रे आपण कोन कोन पढिबे कोन कोन जानिबे ता पर को आपणकर कंप्यूटर विषय रे आपण बेसिक नॉलेज रे आपणकर बेसिकली फंडामेंटल क्लियर हे सल्ला परे आपणकर बेसिकली आपणकर जो कहउछन कॉम्प्लिकेटेड जिंस सब आपण जानि ना दी कॉम्प्लिकेटेड जिंस सब अछि सेटा आपण सहज रे इजीली बुझि परबे एक्चुअली चाहुतली माने कॉम्प्लिक मु एक्चुअली जिंस मोटे कंफ्यूज अछि एकिन कोन माने पीजीडीसी करबी कि डीसी